ରାତି 11ଟା ପାଖାପାଖି, କିନ୍ତୁ ରାଇସୁଣ୍ଡା ବଜାରରେ ଏବେ ବି ଦୋକାନ ଖୋଲା ଅଛି, ଲାଇଟ୍ ଜଳୁଛି। ଆମେ ଯାଉଥିଲୁ ଏଇ ବାଟରେ, କିନ୍ତୁ ରହିଗଲୁ ଦେଖିକି ଭାଇକି। ଭାଇକି ଦେଖିବା ରହିବାର କାରଣ ହେଉଛି ଭାଇର ଜହ୍ନି ପୁରା ଧନୁସର ଭଳିଆ, ଭାଇର ପୁରା ଏଇ ଧନୁସାର ସାଙ୍ଗରେ ତୀର ପୁରା ଜହ୍ନି। ଦେଖିକି ବହୁତ ଖୁସି ଲାଗିଲା। କହ ଭାଇ, ଦୋକାନ ବନ୍ଦ ହେବନି? 11। ବେପାର ପୁରା ସଫା ହେଇଯାଇଛି ଭାଇର। ଆଉ ଫ୍ରେଶ ଓଉ, ଫ୍ରେଶ ଓଉ ସାଙ୍ଗକୁ ପୁରା ଫ୍ରେଶ ସାରୁ। ଆଳୁ ସାଙ୍ଗରେ ସାରୁ ଫ୍ରି। ନାଇଁ, ଏଠି ଫ୍ରି କିଛି ନାହିଁ, କାରଣ ଏଇଟା ଭଲ ଜିନିଷ ଏ ଦୋକାନରେ ମିଳୁଛି, ସେଥିପାଇଁ ଆମର ଏଠି କିଛି ଫ୍ରି ଦିଆହେଉନି। କୋବି ଅଛି, କଞ୍ଚା କଦଳୀ, ପାକଲା କଦଳୀ ସବୁ ମିଳୁଛି। ଭାଇ ତାର ବହିଛି, ବହୁତ ଭାଇ ପରିଶ୍ରମ କରୁଛି। କ'ଣ କରିବା, ପିଲା ଛୁଆ ସଂସାର, ଆଉ କ'ଣ କରିବ? ବସିଛି ଭାଇ ମୋର। ଆଉ ଭାଇ ଯାଅ, ଯେତିକି ହେଲା ହେଲା, ଜଲ୍ଦି ଯାଅ ଘରେ ଖାଇ ପିଇକି ଶୋଇବ। ପୁଣି ନ ଆସୁ, 11ଟାରେ ବନ୍ଦ ହବ। ତାହେଲେ ସକାଳେ ପୁଣି ଆସି ଖୋଲିବ ନା ନାଇଁ? ଆଜ୍ଞା, ସକାଳ 6ଟାରେ ଖୋଲିବ। ଆଚ୍ଛା, ହଉ। ଭାଇ ପରିଶ୍ରମ କରୁଛି। ଏ ହେଉଛି ଆମର ସିଧା ରାଇସୁଣ୍ଡା ପୁରା ମାର୍କେଟ ମଝି ଛକ ଉପରେ, ପୁରା ମଝିରେ। ଉପରେ ମା ଲସି ଲେଖା ହେଇଛି। ଏଇ ପରିବା ଦୋକାନ ଆସିବେ। ମା।